ଭୁବନେଶ୍ୱର ଥିଲେ ବଣମଲି ପରି ଆଜି ମହକି ରାଜ୍ୟ ଦେଶକୁ କଲେ ଗର୍ବିତ। କିଶୋରଙ୍କୁ ଭେଟି ଓଡ଼ିଆ ପୁଅଙ୍କ ମନୋବଳ ଆହୁରି ଦୃଢ଼ କରିଛନ୍ତି ଧର୍ମେନ୍ଦ୍ର। ବଣମଲି ବଣରେ ଫୁଟି ଝଡ଼ିପଡ଼େ, ହେଲେ ସେ ବଣରେ ଝଡ଼ିପଡ଼ିବାକୁ ଜନ୍ମ ହୋଇନଥିଲେ। ପ୍ରସ୍ଫୁଟିତ ହୋଇ ସାରା ଦେଶ ରାଜ୍ୟକୁ ମହକାଇବାକୁ ଅଣ୍ଟା ଭିଡ଼ିଥିଲେ। ହଁ ଆଜ୍ଞା, କିଶୋର ଜେନା, ଯାହାଙ୍କ ପାଇଁ ଖାଲି ଦେଶ ନୁହେଁ ଆଜି ସାରା ରାଜ୍ୟ ଗର୍ବିତ। ଏସିଆନ୍ ଗେମ୍ରେ ରୌପ୍ୟ ପଦକ ବିଜେତା ଓଡ଼ିଆ ପୁଅ କିଶୋର ଦେଶକୁ ଗୌରବାନ୍ୱିତ କରିଛନ୍ତି, ଆଉ ଟେକ ରଖିଛନ୍ତି ରାଜ୍ୟର। ପୁରୀ ଜିଲ୍ଲାର ଏକ ଛୋଟ ଗାଁ କୋଠସାହିରୁ ଚାଇନାର ଏସୀୟ କ୍ରୀଡ଼ା ଷ୍ଟାଡିୟମ୍ ଯାଏ ଲମ୍ବା ଯାତ୍ରାର ଏହି ପଦକ ଖଣ୍ଡକ ହେଉଛି ଉଚିତ ପ୍ରାପ୍ୟ। ଦେଶ ରାଜ୍ୟକୁ ଗର୍ବିତ କରିଥିବା ସେହି ଓଡ଼ିଆ ପୁଅକୁ ଭେଟି ଶୁଭେଚ୍ଛା ଜଣାଇବା ପାଇଁ ଦିଲ୍ଲୀ ଏୟାରପୋର୍ଟରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀ ପ୍ରଧାନ କିଶୋରଙ୍କୁ ଶୁଭେଚ୍ଛା ଜଣାଇ କହିଥିଲେ, କିଶୋର ଆମ ରାଜ୍ୟ ଆଉ ଦେଶର ଗୌରବ ବଢ଼ାଇଛନ୍ତି। କିଶୋରଙ୍କ ଆତ୍ମବିଶ୍ୱାସ, ପରିଶ୍ରମ ଏବଂ ଆଗକୁ ବଢ଼ିବାର ଅଭିଳାଷ ପ୍ରଶଂସନୀୟ। କିଶୋର ଆମର ଯେମିତି ବଣମଲ୍ଲୀ ଭଳିଆ ଥିଲା, ଇଏ ୟାକୁ ଗତଥର ଯେତେବେଳେ ମୁଁ ଦେଖା ହେଇଥିଲା ସେତେବେଳେ ମୋତେ ଅନୁମାନ ହେଇଥିଲା ଯେ ଆମ ନିଶ୍ଚିତ ଭାବେ ଆମ ଦେଶକୁ ଗୌରବ ଆଣିବ, ଆମ ଦେଶର ଗୌରବ ବଢ଼େଇଲେ। ଦେଶରେ ଯେଉଁ ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆ ଏଭଳିଆ କ୍ୟାମ୍ପେନିଂ ଆମ ସରକାର ତରଫରୁ ଆରମ୍ଭ ହେଇଥିଲା, ତାର ଏଗୁଡ଼ିକ ସବୁ ଭଲ ଫଳ। ମୁଁ ଆଜିର ଅବସରରେ କିଶୋର ଗତକାଲି ଆସିକି ଆମର ଦେଶରେ ପହଞ୍ଚିଲେ, ଆଜି ମୁଁ ତାଙ୍କୁ ପ୍ରତ୍ୟକ୍ଷ ଅଭିନନ୍ଦନ କରିବାର ମୋତେ ସୁଯୋଗ ମିଳିଲା। ବହୁତ ବହୁତ ଅଭିନନ୍ଦନ। କିଶୋର ଆଗାମୀ ଦିନରେ ଆହୁରି ଭଲ ଖେଳିବେ, ଗୋଲ୍ଡ ମେଡାଲ ବି ଆଣିବେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାଇକି ଆମର ଦେଶର ନାଁକୁ ଆହୁରି ଉଜ୍ଜଳ କରିବେ, ସମସ୍ତଙ୍କ ଗୌରବ ଆଣିବେ। ଏଇଟା ଆମ ରାଜ୍ୟରେ ବି ନିଶ୍ଚିତ ଭାବେ ଗୌରବ। ମୁଁ କିଶୋରଙ୍କୁ ପୁଣି ଆଉଥରେ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କିଶୋର ଗୋଟିଏ ବଣମଲି ପରି ଥିଲା, ପୂର୍ବରୁ କିଶୋରଙ୍କ ସହ ଦେଖା ହୋଇଥିଲା, ଲାଗୁଥିଲା ଏ ପିଲା ରାଜ୍ୟ ଦେଶକୁ ଗୌରବାନ୍ୱିତ କରିବ ବୋଲି। ଏସୀୟ କ୍ରୀଡ଼ାରେ ଜାଭେଲିନ୍ ପ୍ରତିଯୋଗିତାରେ ରୌପ୍ୟ ପଦକ ହାସଲ କରି ତା ପ୍ରମାଣିତ କରିଛନ୍ତି କିଶୋର। ଶ୍ରୀ ପ୍ରଧାନ ଆହୁରି ମଧ୍ୟ କହିଛନ୍ତି, ଏସିଆନ୍ ଗେମ୍ରେ ଭାରତ 100ରୁ ଉର୍ଦ୍ଧ୍ୱ ମେଡାଲ ଜିତି ସର୍ବକାଳୀନ ରେକର୍ଡ କରିଛି, ଏଥିପାଇଁ ଭାରତର ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଧର୍ମେନ୍ଦ୍ର। ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆ ଯେଉଁ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା, କେନ୍ଦ୍ର ସରକାରଙ୍କର ତା'ର ଭଲ ପ୍ରଭାବ ପଡ଼ିଛି ଏଥିରୁ ଜଣାପଡ଼ୁଛି ବୋଲି ଶ୍ରୀ ପ୍ରଧାନ କହିଥିଲେ। କିଶୋର ଆଗାମୀ ଦିନରେ ଆହୁରି ଭଲ ଖେଳିବେ, ଗୋଲ୍ଡ ମେଡାଲ ଆଣିବେ, ଦେଶ ରାଜ୍ୟକୁ ଗୌରବାନ୍ୱିତ କରିବେ ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ। ସେହିପରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲା ପରେ ଖୁସି ବ୍ୟକ୍ତ କରିଛନ୍ତି କିଶୋର, ଆଗକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବି ବୋଲି କହିଛନ୍ତି କିଶୋର। ସାର୍, ସ୍ପେଶାଲି ଦେଖା କଲେ ତ ଆମକୁ ବହୁତ ଭଲ ଲାଗେ, କାରଣ ଆମେ ଆହୁରି ଆଗକୁ ଖେଳିବା ପାଇଁ ଆମକୁ ପ୍ରୋତ୍ସାହନ ମିଳେ, ତ ବହୁତ ବହୁତ ଧନ୍ୟବାଦ। ଆଗାମୀ ଲକ୍ଷ୍ୟ ଏଇ ଯେ ପ୍ୟାରିସରେ ମୋ ପର୍ସନାଲ ବେଷ୍ଟ ଫେରି କରିବା ପାଇଁ, ତ ପର୍ସନାଲ ବେଷ୍ଟ କଲେ ସାୟଦ ମେଡାଲ ବି ଆସିପାରେ, ତ ଏଇ ରହିବ ମୋର ଫୋକସ ରହିବ ମୋ ପର୍ସନାଲ ବେଷ୍ଟ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।